ଆପଣ ଜାଣିଥିବେ ରଜ ହେଉଛି ଆମର ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ଆମର ଓଡ଼ିଶାରେ ବାର ମାସରେ ଆମେ ତେର ପର୍ବ ପାଳନ କରିଥାଉ, ତା ମଧ୍ୟରେ ରଜର ସ୍ଥାନ ହେଉଛି ଅନନ୍ୟ। ଏହି ରଜ ପର୍ବରେ ଆମେ ଘରେ ଘରେ ଆମର ଓଡ଼ିଆ ଘରମାନଙ୍କରେ ପୋଡ଼ପିଠା ହୋଇଥାଏ, ଯାହାକୁ ଆମ ବର୍ଷକ ଥରେ ହିଁ ଖାଇବାକୁ ମିଳିଥାଏ। ଯେଉଁ ପୋଡ଼ପିଠା ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ, ଯାହାକୁ ସେ ମାଉସୀ ଘରକୁ ଯାଇଥାନ୍ତି ବର୍ଷକ ଥରେ ରଥଯାତ୍ରା କରି ଖାଇବା ପାଇଁ। ତେଣୁ ସେହି ଆମର ଏଇ ଯେଉଁ ଆଧୁନିକ ସ୍ପର୍ଶରେ ବା ଆଧୁନିକର ଯେଉଁ ପ୍ରଭାବରେ ଆମେ କ'ଣ କରିଛୁ ନା ଆମର ସଂସ୍କୃତି ପରମ୍ପରା ଏବଂ ପିଠାପଣାକୁ ଭୁଲି ଯାଇଛୁ। ତେଣୁ ସେହି ଜିନିଷକୁ ଆମେ କେମିତି ମନେ ରଖିବା ପାଇଁ ଆମେ ସେହି ପୁରୁଣା ପରମ୍ପରା ପିଠାପଣାକୁ ଆମମାନଙ୍କର ପିଲାମାନଙ୍କ ଭିତରେ ବଞ୍ଚାଇ ରଖିବା ପାଇଁ ଏହା ହେଉଛି ଏକ ଓଟିଟିସିର ଏକ ପ୍ରୟାସ, ଯାହାକି ଆଜି ଆମର ଜାତିନିବାସ କୋଣାର୍କଠାରେ ପାଳନ କରାହେଉଛି। ସେହି ପରିପ୍ରେକ୍ଷୀରେ ଆମେ ପୋଡ଼ପିଠା, ଆପଣଙ୍କର ଭଜାମଣ୍ଡା, ଆଦିଶା, କାକରା, ଚକୁଳି ବିଭିନ୍ନ ପିଠାପଣାର ଆସର କରିଛୁ, ଯାହାକୁ ଏଠାକୁ ଆସିଥିବା ପର୍ଯ୍ୟଟକମାନେ ତା'ର ଖାଇ ବହୁତ ମଜା ନେଉଛନ୍ତି ଏବଂ ଏଠାରେ ମଧ୍ୟ ଦୋଳିର ଏକ ବ୍ୟବସ୍ଥା କରାହେଉଛି, ଯାହାର ମଜା ପର୍ଯ୍ୟଟକମାନେ ନେଉଛନ୍ତି।